ନମସ୍କାର ଦର୍ଶକ ବନ୍ଧୁ, ବିଚାର ଆଲ୍ ଇନ୍ ୱାନ୍ ଆପଣମାନଙ୍କ ପାଇଁ ଆଉ ଏକ ବିଷୟ ନେଇ ଆସିଛି। ଆସନ୍ତୁ ଶୁଣିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଉପରେ ଆଲ୍ ଟ୍ୟାପ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୀବନରେ କିଛି ଶିଖ ବା ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା ବହୁତ ଆବଶ୍ୟକ। କାହିଁକି ନା କିଛି ଲୋକ ଯେମିତି ଦେଖାଯାଆନ୍ତି, ସେମିତି ହୋଇନଥାନ୍ତି। ଏ ଦୁନିଆରେ ଧୋକା ବି ଗୋଟାଏ ବଡ଼ ଶିକ୍ଷା ଅଟେ। ଧୋକା ଏଭଳି ଏକ ଜିନିଷ, ଯାହାକି ମଣିଷକୁ ସଠିକ୍ ଶିକ୍ଷା ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମନୁଷ୍ୟ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସେ ସଠିକ୍ ରାସ୍ତାକୁ ବି ଆସିନଥାଏ। ୟା ପରେ ବି ଏମିତି ବି କିଛି ଲୋକ ଅଛନ୍ତି, ଯିଏକି ବାରମ୍ବାର ଧୋକା ଦେଇ ଚାଲନ୍ତି। ଆଉ ଏମିତି ବି କିଛି ଲୋକ ଅଛନ୍ତି, ବାରମ୍ବାର ଧୋକା ପାଇ ମଧ୍ୟ ସେ ନ ବଦଳି ଭାଙ୍ଗି ପଡ଼ି କ'ଣ ନାହିଁ କ'ଣ କରିପକାନ୍ତି। ତେଣୁ ଏ ଜୀବନ ଯୁଦ୍ଧରେ ସଠିକ୍ ଭାବରେ ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଧୋକା ବି ସେହିଠାରୁ ହିଁ ମିଳେ, ଯେଉଁଠି ଭରସା ସବୁଠାରୁ ବେଶୀ ରହିଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ସେ କୌଣସି ଏକ ମାଧ୍ୟମରେ ଆପଣଙ୍କୁ ଦୋଷୀ କରାଇ ଦିଅନ୍ତି ଓ ତାପରେ ନିଜ ଦୋଷ ଆପଣଙ୍କ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଏ ହେଉଛି ଦୁନିଆର ଗୋଟେ ବହୁତ ବଡ଼ ଶିକ୍ଷା। ଜୀବନରେ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, କିଏ କିଛି ବି କହୁ, ଆପଣ ନିଜକୁ ଶାନ୍ତ ରଖନ୍ତୁ। କାରଣ ଖରାର ଉତ୍ତାପରେ ସମୁଦ୍ର ନିଜେ ନ ଶୁଖି ନିଜର ପ୍ରତିଭାଶୀଳ ଲହରୀକୁ ସେମିତି ବଜାୟ ରଖିଥାଏ। ଆଉ ଗୋଟେ କଥା ରହିଗଲା ବନ୍ଧୁ, ଶୁଣନ୍ତୁ। ଏ ଦୁନିଆରେ ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜଠାରୁ ଅଲଗା କରିଦିଏ। ଆଉ ଆମେ ତ ସାଧାରଣ ମଣିଷ, ଆମ କଥା ବା ଆଉ କ'ଣ କହିବା? ଆଜି ପାଇଁ ଏତିକିରେ ରହୁଛୁ ବନ୍ଧୁ, ନମସ୍କାର।